ବିଲେଇ ନାନୀ, ବିଲେଇ ନାନୀ, ହେ ବିଲେଇ ନାନୀ, କବାଟ ଖୋଲ। ଏଥର ଆମେ ଆସିଗଲୁ, ଶୀଘ୍ର ଖୋଲ। ଆରେ ଏତେ ଲେଟ୍ କେମିତି ଯେ? ବାଟରେ ଆଉ କ'ଣ କରୁଥିଲ କି? ନା ଆଉ କ'ଣ ଦେଖିଲ? ତୁମେ ଆଉ କ'ଣ କ'ଣ ଦେଖିଲ? ଟିକେ ଶୀଘ୍ର କୁହ ମୋତେ, ଶୀଘ୍ର। ହେରା ବିଲେଇ ନାନୀ, ବୁଝିଲ, ଏମିତି ଦୃଶ୍ୟ ଦେଖିଲୁ ଯେ ମୁଣ୍ଡ ପୁରା ଖରାପ ହେଇଯିବ। ଯୋଉଟା କେବେ ଆମେ ଭାବିନଥିଲୁ ସେମିତି ଦୃଶ୍ୟ ଦେଖିଲୁ ମ, ଆଉ ମୁଣ୍ଡ ପୁରା ଖରାପ ହେଇଗଲା ଯେ। ହେଉ, ଏଥର ଭିତରକୁ ଆସ, କଥାବାର୍ତ୍ତା ହେବା। ତୁମେ ବାଟରେ ଆଉ କ'ଣ ଦେଖିଲ ସେ ସମ୍ବନ୍ଧରେ ଟିକେ କଥାବାର୍ତ୍ତା। ବୁଝିଲ ବିଲେଇ ନାନୀ, ଆମକୁ ଶୀଘ୍ର କିଛି ଖାଇବାକୁ ଦିଅ, ଆମେ ଟିକେ ବିଶ୍ରାମ ନେବୁ। କାଲି ସକାଳେ ଆମକୁ ରାଜା ସିଂହ ପାଖକୁ ଯିବାକୁ ହେବ। କ'ଣ ପାଇଁ ଯିବ? ଆଉ 2-4 ଦିନ ରହିଯାଉନା। ଏତେ ତରତର ହେଉଛ କାହିଁକି? ତୁମେ ଏମିତି କାହିଁ ହେଉଛ? ବୁଝିଲ ବିଲେଇ ନାନୀ, ଏପଟେ ଆମ ଜୀବଜନ୍ତୁ ସବୁ ବିପଦରେ ମ, ଆମକୁ ଶୀଘ୍ର ଯିବାକୁ ହେବ ଯେ ଗଲେ ବଣରେ ଏକ ସଭାର ଆୟୋଜନ କରିବାକୁ ପଡ଼ିବ। ବୁଝିଲ ନା ନାଇଁ ବିଲେଇ ନାନୀ? ହେଉ, ଠିକ୍ ଅଛି, ମୁଁ ଶୀଘ୍ର ଯାଇ ଖାଇବା ନେଇ ଆସୁଛି। ତୁମେ କାମ ସାରି ପୁଣି ମୋ ଘରକୁ ଫେରି ଆସିବ, କିନ୍ତୁ ଏଥର ତୁମେ ତୁମ ପତ୍ନୀକୁ ନେଇ ଆସିବ। ହେରା ବିଲେଇ ନାନୀ, ନିଶ୍ଚିତ, ତୁମେ ଚିନ୍ତା କର ନା ମ, ଆମେ ସେଠାରେ 2-4 ଦିନ ରହି ସବୁ କାମ ସାରି ଫେରି ଆସିବୁ ଯେ ବହୁତ ଶୀଘ୍ର ଫେରି ଆସିବୁ ମ, ଚିନ୍ତା କର ନା। ହେରା ମିତ, ଖାଇକି ମଜା ଆସିଗଲା ମ, ଏଥର ଟିକେ ବିଶ୍ରାମ ନେବା ଆଉ ତାପରେ ବାହାରିବା ଯେ। ଚାଲ ଚାଲ ଟିକେ ବିଶ୍ରାମ ନେବା, ଚାଲ। ସକାଳ ହେଲାରେ ମିତ, ଚାଲ ଏଥର ବାହାରିବା। ବାଟରେ 1-2 ଯିବା ଏବଂ ଟିଫିନ୍ ଖାଇବା, ନହେଲେ ଲେଟ୍ ହେଇଯିବ। ଚାଲ ଶୀଘ୍ର ଉଠ, ଯିବା। ହେରା ବିଲେଇ ନାନୀ, ତୁମକୁ ବହୁତ ବହୁତ ଧନ୍ୟବାଦ ମ, ଆମେ ପୁଣି ଆସିବୁ ଯେ। ଏଥର ଆମର ଡେରି ହେଲାଣି ପରା, ଆମକୁ ଏଥର ବିଦାୟ ଦିଅ ହେଲା, ଆମେ ଆସୁଛୁ। ଏଇ ଆମ ରାଜାଙ୍କର ଘର ଆସିଗଲା। ଆରେ ବିଲୁଆ, ଆରେ ଭାଲୁ ନନା, ସବୁ କେମିତି ଅଛ ରେ? ସବୁ ଭଲରେ ଅଛ ତ? ଆମ ରାଜା ଆଜି ଅଛନ୍ତି ତ? ହଁ ଅଛନ୍ତି, ଶୀଘ୍ର ଯାଅ ତୁମେ, ନହେଲେ ସେ ତାଙ୍କ ଶାଶୁଘରକୁ ଆଜି ପରା ଯିବା ପାଇଁ କଥା ହେଉଥିଲେ। ଶୀଘ୍ର ଯାଅ, ଯଦି ପଳେଇ ଯିବେ ଶାଶୁଘର ନା, ତମେ ଆଉ ପାଇବନି ମହାରାଜାଙ୍କୁ। ହଜୁର ମଣିମା, ମୁଁ ଏକ ଦୁଃଖଦ ଖବର ଦେବା ପାଇଁ ଆସିଛି। ଆପଣଙ୍କ ଆଜ୍ଞା ହେଲେ ମୁଁ ନିଶ୍ଚିତ ଭାବରେ ପ୍ରକାଶ କରିବି। ଆଜ୍ଞା ଦିଅନ୍ତୁ ମଣିମା, ଆଜ୍ଞା ଦିଅନ୍ତୁ ଶୀଘ୍ର। କି ଖବର ମାଙ୍କଡ଼ ନନା? ଅବିଳମ୍ବେ ତୁମେ ପ୍ରକାଶ କର, ଯଥାସାଧ୍ୟ ଆମେ ଚେଷ୍ଟା କରିବୁ ତାର ସମାଧାନ ନିମନ୍ତେ। ଶୀଘ୍ର ତୁମର ସମ୍ବାଦକୁ ଉପସ୍ଥାପନ କର। ବୁଝିଲେ ଆଜ୍ଞା, ଆମେ ଟିକେ ସହରକୁ ବୁଲିବାକୁ ଯାଇଥିଲୁ। ଆମେ ସେଠାରେ ଦେଖିଲୁ ଓଟ ଭାଇ ଏବଂ ହାତୀ ଭାଇ ମଣିଷ ଦ୍ୱାରା ଅତ୍ୟାଚାରିତ ହୋଇ ବହୁତ କଷ୍ଟ ପାଉଛନ୍ତି। ସେମାନେ ଆମକୁ ସେମାନଙ୍କର ଦୁଃଖ କହିଲେ। ମଣିଷ ତାଙ୍କ ଦ୍ୱାରା ବହୁତ ଧନ ରୋଜଗାର କରୁଛି, କିନ୍ତୁ ଖାଇବାକୁ କେବଳ 10 ଭାଗରୁ ଭାଗେ ମଧ୍ୟ ଦେଉନାହିଁ। ବୁଝିଲେ କି? ହେରା ରାଜା ଆଜ୍ଞା, ତାପର ଘଟଣା ମୁଁ କହୁଛି ଯେ ସେମାନେ ଅଳ୍ପ ଖାଇବା ଦ୍ୱାରା ବହୁତ ଦୁର୍ବଳ ହେଇଯାଉଛନ୍ତି ମ, ଆଉ ଏ ସ୍ୱାର୍ଥପର ମଣିଷ ଶେଷ ସମୟରେ ସେମାନଙ୍କ ଯତ୍ନ ନ ନେଇ ଯେଉଁଠି ପାରି ସେଇଠି ଛାଡ଼ି ଦେଇଛନ୍ତି। ବୁଝିଲେ ଆଜ୍ଞା, ଏହାର ଗୋଟେ ସୁବିଚାର କରାଯାଉ, ଯେମିତି ସେମାନେ ଉଚିତ ଶିକ୍ଷା ପାଇବେ। ମହାମନ୍ତ୍ରୀ, ଜଙ୍ଗଲର ସମସ୍ତ ଜୀବଜନ୍ତୁମାନଙ୍କୁ ନେଇ ଶୀଘ୍ର ଏକ ସଭାର ଆୟୋଜନ କରାଯାଉ। ଆଉ ହେଳା କର ନାହିଁ, ହେଳା କଲେ ଆମର ଭେଳା ବୁଡ଼ିଯିବ। ବୁଝିପାରୁଛ ତ ଏସବୁ ଘଟଣା? ସେନାପତି, ଅବିଳମ୍ବେ ଯାଇ ବଣରେ ପ୍ରଚାର କର, ସମସ୍ତ ଜୀବଜନ୍ତୁ 1 ଘଣ୍ଟା ମଧ୍ୟରେ ରାଜାଙ୍କ ଦରବାରରେ ହାଜର ହେବେ। ସେଠାରେ ଏକ ମହତ୍ତ୍ୱପୂର୍ଣ୍ଣ ସଭାର ଆୟୋଜନ ହେବ, ସମସ୍ତେ ଉପସ୍ଥିତ ରହିବାକୁ ସେଠାରେ ବାଧ୍ୟ। ଶୁଣ ଶୁଣ ଶୁଣ, ଜଙ୍ଗଲର ସମସ୍ତ ଜୀବଜନ୍ତୁ ଶୁଣ,
ଆଜି ଠିକ୍ 10ଟା ବେଳେ ଜଙ୍ଗଲରେ ଥିବା ସେହି ବୃହତ୍ ବରଗଛ ମୂଳେ ଏକ ସଭା ହେବ। ସେହି ସଭାରେ ସମସ୍ତେ ଉପସ୍ଥିତ ରହିବାକୁ ବାଧ୍ୟ। ଜଙ୍ଗଲର ସମସ୍ତ ଜୀବଜନ୍ତୁମାନଙ୍କୁ ଆଜିର ସଭାକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ବିଷୟବସ୍ତୁ ହେଲା ଆମ ଜଙ୍ଗଲର ଜୀବଜନ୍ତୁମାନେ କିପରି ଗାଁରେ ହେଉ କିମ୍ବା ସହରରେ ମଣିଷମାନଙ୍କ ଦ୍ୱାରା ଅତ୍ୟାଚାରିତ ନ ହେବେ। ଏବେ ମହାରାଜ କିଛି କହିବେ। ମୁଁ ସମସ୍ତ ବନ୍ୟପ୍ରାଣୀଙ୍କୁ ଆଦେଶ ଦେଉଛି, ଯାଅ ମନୁଷ୍ୟର ବାସସ୍ଥାନ ଏବଂ ଫସଲ ସବୁକୁ ନଷ୍ଟ କରିଦିଅ। ସେମାନେ ବୁଝିବେ ଜଙ୍ଗଲ ନଷ୍ଟ କରିବାର ପରିଣାମ କେତେ ଭୟଙ୍କର ହୋଇପାରେ। ହା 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 ହା। ଯାଅ ମାଡ଼ିଯାଅ, ତୁମେମାନେ ଆଉ ସମୟ ନଷ୍ଟ ନ କରି ସହରାଭିମୁଖୀ ହେଇଯାଅ। ହା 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 ହା। ଏ ମଣିଷର ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ଏମାନେ ଆଉ କାହାରି କଥା ଶୁଣୁନାହାନ୍ତି। ଅବଶ୍ୟ ସରକାର ଜଙ୍ଗଲ ସୁରକ୍ଷା ପାଇଁ କିଛି ପଦକ୍ଷେପ ନେଇଛନ୍ତି, କିନ୍ତୁ ସେଟା କାମକୁ ନୁହଁ। ବର୍ତ୍ତମାନ ମଣିଷ ଯେପରି ଆମର ବାସସ୍ଥାନକୁ ନଷ୍ଟ କରୁଛି ଏବଂ ଆମକୁ ନେଇ ତାର ଗୋଲାମ ବନେଇଛି, ସେଥିପାଇଁ ଆମେ ତାକୁ ଉଚିତ ଶିକ୍ଷା ଦେବା। ହେରା ରାଜା ଆଜ୍ଞା, ବଢ଼ିଆ ନିଷ୍ପତ୍ତି ମ। ଆମେ ବହୁତ ଖୁସି, ଆମେ ଅତ୍ୟନ୍ତ ଖୁସି ଏଥିରେ।